ମୋର ଛୁଆ ଧଳା ପାରାଟେ କୁଆଡ଼େ ଚାଲିଯାଇଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଟିକେ ଚାଲି ଯାଇଥିଲି ରନିଂ କରିବା ପାଇଁ। 1600 ମିଟର ମାରିଥିଲି। ଆଜି 1600 ମିଟର ପୁରା ମାରିକି ହାଲ ବେହାଲ, କାରଣ 7 ମିନିଟ୍ରେ ମାରିଥିଲି। ଆରଥରକ ରନିଂରେ ଆସିଥିଲା 10 ମିନିଟ୍, କିନ୍ତୁ ଏଥରକ ଟିକେ କମିଛି 7 ମିନିଟ୍ରେ ଆସିଛି। ଏହି ଜିନିଷଟିକୁ ଟିକେ ଦେଖି ରଖନ୍ତୁ, କାରଣ ଏଇ ଜିନିଷଟା ସବୁ ପିଲାଙ୍କ ପାଇଁ ସ୍ୱପ୍ନ। ସକାଳ 5:30ରେ ଉଠି ଆସି ଦେଖିବାର ମୋ ପାଇଁ ବି ସ୍ୱପ୍ନ ଥିଲା। ମୁଁ ଆଜି ଆସିଥିଲି ହେରି। ରାଶି ଠିକ୍ ଝାଡ଼ାଝୁଡ଼ି କରି ସାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ କେତେବେଳେ ବର୍ଷା ହେଉଛି, ପୁରା ବର୍ଷାରେ ଓଦା ହେଇଯାଇଥାନ୍ତା ରାଶି ସବୁତକ। ବର୍ଷା ଛାଡ଼ିବା ପରେ ମୁଁ ଛାତ ଉପରକୁ ଗଲା ବେଳକୁ ମୋ ଛୁଆ ପାରାଟି ବାହାରକୁ ପଳାଇଥିଲା। ଚୁଇଁଟେ ହେଲେ କ'ଣ ହେବ, ପର କ'ଣ ହେଲାଣି ତ ଉଡ଼ିବାରେ ବି ଲାଗିଲାଣି। ଧରିକି ଭିତରେ ଛାଡ଼କା ସିଧା ପାଣି ପିଇବାରେ ସେ ଲାଗି ପଡ଼ିଥିଲା। ଏହି ପାରାଟି ଏଥର ଧୀରେ ଧୀରେ ଆମ ଘରେ ରହିବାକୁ ଲାଗିଲାଣି। ଯାହା ବି ହେଉ, ମୁଁ ଏତିକିରେ ମୋର ମିନି ବ୍ଲଗ୍ଟିକୁ ଶେଷ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ଜୟ ଗୋମାତା।